Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 181। ସମସ୍ତଙ୍କୁ ହସାଉଥିବା ଲୋକକୁ ପରିସ୍ଥିତି କନ୍ଦେଇ ଦିଏ। ଜିତିବ ବୋଲି ନିଜ ଉପରେ ବିଶ୍ୱାସ ରଖିଥିବା ଲୋକକୁ ଭାଗ୍ୟ ହରେଇ ଦିଏ। କିଛି କ୍ଷଣ ବଞ୍ଚିବ ବୋଲି ଆଶା ରଖିଥିବା ଲୋକକୁ ସମୟ ମାରେ। ହଁ, ସମସ୍ତଙ୍କୁ ହସାଉଥିବା ଲୋକକୁ ପରିସ୍ଥିତି କନ୍ଦେଇ ଦିଏ। ଜିତିବ ବୋଲି ନିଜ ଉପରେ ବିଶ୍ୱାସ ରଖିଥିବା ଲୋକକୁ ଭାଗ୍ୟ ହରେଇ ଦିଏ ଆଉ କିଛି କ୍ଷଣ ବଞ୍ଚିବ ବୋଲି ଆଶା ରଖିଥିବା ଲୋକକୁ ସମୟ ମାରିଦିଏ। ହଁ, ସମୟ ମାରିଦିଏ। ସମସ୍ତେ କୁହନ୍ତି କି ଅନ୍ୟକୁ ଦୁଃଖ ଦେଇ ଜୀବନ ସାରା ସୁଖରେ ରହିହୁଏ। ବାସ୍ତବରେ ଦେଖାଯାଏ କି ଖୁସିରେ ଅଧିକ ସେଇମାନେ ରୁହନ୍ତି, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି। ହଁ, ସମସ୍ତେ କୁହନ୍ତି କି ଅନ୍ୟକୁ ଦୁଃଖ ଦେଇ ଜୀବନ ସାରା ସୁଖରେ ରହିହୁଏ ନା। ହେଲେ ବାସ୍ତବରେ ଦେଖାଯାଏ, ଖୁସିରେ ଅଧିକ ସେଇମାନେ ରୁହନ୍ତି, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି। ହଁ, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି। ସମ୍ପର୍କ ଏକ ଅଜବ ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧକ୍କା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ହଁ, ସମ୍ପର୍କ ଏକ ଅଜବ ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଏବଂ ଧକ୍କା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ହଁ, ଧକ୍କା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ବିଶ୍ୱାସ ସେଇଠାରେ ହାରିଯାଏ, ଯେଉଁଠାରେ ଥାଏ ଛଳନାର ମିଛ ଅଭିନୟ। ହଁ, ବିଶ୍ୱାସ ସେଇଠାରେ ହାରିଯାଏ, ଯେଉଁଠାରେ ଥାଏ ଛଳନାର ମିଛ ଅଭିନୟ। ହଁ, ଯେଉଁଠାରେ ଥାଏ ଛଳନାର ମିଛ ଅଭିନୟ। ଗୋଟିଏ ପରିବାରରେ ବାପା ହେଉଛି ଏମିତି ଗୋଟିଏ ମଣିଷ, ଯିଏ ତା ପରିବାରର ଲୋକଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ହଁ, ଗୋଟିଏ ପରିବାରରେ ବାପା ହେଉଛି ଏମିତି ଗୋଟିଏ ମଣିଷ, ଯିଏ ତା ପରିବାର ଲୋକଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ହଁ, ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.